ए ମା ଦିଆ କଣ କହୁଛୁ? ତୁ ଯାହା କହୁଛୁ କହ ପଛେ ଏ ମା ପରେ ପଜ ମାରିକି ଦିଆ କହିବୁ ମାରିକି ତ ଗାଲ ନାଲି କରିଦେବି ବୁଝିଲୁ। ରାଗୁଛୁ କାହିଁକି ଯେ ମୁଁ ତ ଜନ୍ମରୁ ସେମିତି ଏବେ ତ ତୁ ପୁରା ନାଲା ନାଲା ହେଇଯିବୁ ରେ। ସ୍କୁଲ ଘରେ ଯାଇନୁ? ନାଇଁ ରେ ସାଙ୍ଗ ମୋ ମୁଣ୍ଡରେ ଗୋଟେ କଥା ଖାଲି ଘାଇ ଘାଇ ବୁଲୁଛି। କଣ କହିଲୁ କଥା ବୁଲୁଛି? ମୁଁ ଜାଣିଥିଲି ଖାଲି ଖାଲି ଫ୍ୟାନ ବୁଲେ ତୋର କୋଉ କଥା ବୁଲୁଛି କି? ଆରେ କହିଲୁ ଦେଖି ଏ ରୋଗ ଆସିଲା ଏୟାରପୋର୍ଟ ଦେଇ ପଶିଲା ସ୍କୁଲ ଘରେ ଆବେ ପଶିଲା କେମିତି ବେ? ଆଚ୍ଛା କହିଲୁ ତୁ ଯଦି ଗୋଟେ ମୁଣ୍ଡି ହେଇଥାନ୍ତୁ ତାହେଲେ ତୁ କଣ କରିଥାନ୍ତୁ? ମୁଣ୍ଡି ମୁଁ ଯଦି ମୁଣ୍ଡି ହେଇଥାନ୍ତି ଲୋକ ଏତେ ଅସୁବିଧାରେ ନଥାନ୍ତେ ରେ। ତୁ କଣଟା ତାଡ଼ି ତାଳି ପକେଇଥାନ୍ତୁ କହିଲୁ? ମୁଁ ଯଦି ମୁଣ୍ଡି ହେଇଥାନ୍ତି ଲକଡାଉନ ପୂର୍ବରୁ ଆଗେ ପ୍ରବାସୀ ଓଡିଆଙ୍କୁ ଆଣିଥାନ୍ତି ନା ସେମାନେ ସେଠି ରହିଥାନ୍ତେ ନା ଏତେ ରୋଗ ବ୍ୟାପିଥାନ୍ତା ନା ହଜାର ହଜାର ଲୋକ ମରିଥାନ୍ତେ। ଦେଖେ ଏବେ କଣ ହଉଛି ପୋକ ମାଛି ଭଳିଆ ଲୋକ ମରୁଛନ୍ତି ଭାରି ଦୁଃଖ ଲାଗୁଛି ରେ କିଛି କରି ହଉନି। ଦେଖ ତେରିକା ତୁ ଯାହା କହୁଛୁ ଠିକ ରେ ପୁଣି ପଜ ମାରିଲୁ ଏବେ ମାଦିଆ ଗୋଟେ ଥରରେ କହିପାରୁନୁ କି? ମାଦିଆ ଯଦି ତୁ ଭାବିପାରୁଛୁ ତାହେଲେ ଏସି ଘରେ ବସିକି ବଡ ବାବୁ ଗୁଡା କାହିଁ ଭାବିପାରୁନାହାନ୍ତି? ଅରେ ସେମାନେ କଣ ଗାଁ ଗହଳି ଦେଖିଛନ୍ତି ନା ଲୋକଙ୍କ ସାଙ୍ଗେ ମିଶିଛନ୍ତି ଯେ ସେମାନେ ଏତେ କଥା ଜାଣିବେ। ତୁ କଣ ବା ଜାଣିକି ନ ଜାଣିଲା ଭଳିଆ ହଉଛୁ। ହଁ ରେ ପୁଣି ପଜ ମାରିଲୁ ମାଦିଆ ମାଦିଆ ତୁ ଯାହା କହୁଛୁ ଠିକ କହୁଛୁ ରେ ମାଦିଆ। ମୁଁ କଣ କେବେ ଭୁଲ କଥା କହେ? କଣ କହୁଛନ୍ତି ଆପଣ ମାନେ?